ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ରାଜ୍ୟ ଓଡ଼ିଶା କଥା ଜାଣିବା। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର, ଆମ ରାଜ୍ୟର ନାମ କ'ଣ? ଉତ୍ତର ଓଡ଼ିଶା। ଆମ ରାଜ୍ୟର ରାଜଧାନୀ ନାମ କ'ଣ? ଉତ୍ତର ଭୁବନେଶ୍ୱର। ଆମ ରାଜ୍ୟର କେଉଁ ଭାଷା ପ୍ରଧାନ ଭାଷା ରୂପେ ବ୍ୟବହୃତ ହୁଏ? ଉତ୍ତର ଓଡ଼ିଆ। ଓଡ଼ିଶାରେ ବାସ କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ଉତ୍ତର ଓଡ଼ିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର 30ଟି। ଆୟତନ ଅନୁଯାୟୀ କେତୋଟି ଜିଲ୍ଲା ଓଡ଼ିଶାର ବୃହତ୍ତମ? ଉତ୍ତର ମୟୂରଭଞ୍ଜ। ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଉତ୍ତର କନ୍ଧମାଳ। ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର ପୂର୍ବରେ। ଆମ ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି? ଉତ୍ତର ବଙ୍ଗୋପସାଗର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର 1936 ମସିହା ଏପ୍ରିଲ 1 ତାରିଖ। ଆମ ଓଡ଼ିଶାର ଆରାଧ୍ୟ ଦେବତା କିଏ? ଉତ୍ତର ଜଗନ୍ନାଥ। ଆମ ରାଜ୍ୟର କେଉଁ ମନ୍ଦିରକୁ ବଡ଼ ଦେଉଳ କୁହାଯାଏ? ଉତ୍ତର ଜଗନ୍ନାଥ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର କନ୍ଧ ଦେଓମାଳି। ଓଡ଼ିଶାର ବଡ଼ ସହରର ନାମ କ'ଣ? ଭୁବନେଶ୍ୱର। ଓଡ଼ିଶା ପୂର୍ବେ କେଉଁ ନାମରେ ପରିଚିତ ଥିଲା? ଉତ୍ତର କଳିଙ୍ଗ। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ଉତ୍ତର ଓଡ଼ିଶୀ। ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହରେକୃଷ୍ଣ ମହତାବ। ଓଡ଼ିଶାର ଉଚ୍ଚତମ ଜଳପ୍ରପାତ କେଉଁଠି? ଉତ୍ତର ଡୁଡୁମା। ଓଡ଼ିଶାର ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। ଓଡ଼ିଶାର ବୃହତ୍ତମ ନଦୀବନ୍ଧ ଯୋଜନା କେଉଁଠି? ଉତ୍ତର ହୀରାକୁଦ। ଓଡ଼ିଶାର କାଚ କାରଖାନା କେଉଁଠାରେ ଅଛି? ଉତ୍ତର ଚୌଦ୍ୱାର। ଓଡ଼ିଶାର କେଉଁଠାରେ ଚିଡ଼ିଆଖାନା ଅଛି? ଉତ୍ତର ନନ୍ଦନକାନନ। ଓଡ଼ିଶାର ମୁଖ୍ୟ ଶାସକ କିଏ? ଉତ୍ତର ରାଜ୍ୟପାଳ। ଗଦାକ୍ଷେତ୍ର କହିଲେ ଓଡ଼ିଶାର କେଉଁ ସ୍ଥାନକୁ ବୁଝାପଡ଼େ? ଉତ୍ତର ଯାଜପୁର। ତୁଳସୀ କ୍ଷେତ୍ର କହିଲେ ଓଡ଼ିଶାର କେଉଁ ସ୍ଥାନକୁ ବୁଝାଏ? ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାର କେଉଁ ସ୍ଥାନ ଅର୍କକ୍ଷେତ୍ର ନାମରେ ପ୍ରସିଦ୍ଧ? ଉତ୍ତର କୋଣାର୍କ। ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? ଉତ୍ତର ତାଳଚେର। ଓଡ଼ିଶାର ବ୍ୟାଘ୍ର ବିହାର କେଉଁଠାରେ ଅବସ୍ଥିତ? ଉତ୍ତର ଶିମିଳିପାଳ। କେଉଁ ମନ୍ଦିର ଘୋଡ଼ାକୁ ଆମ ରାଜ୍ୟ ଜାତୀୟ ଚିହ୍ନ ଭାବରେ ଗ୍ରହଣ କରାଯାଏ? ଉତ୍ତର କୋଣାର୍କ ମନ୍ଦିର। ଧନ୍ୟବାଦ।